ଶୁଣୁ, ଏ ଉଠୁନୁ, ମା ମାନେ କୁକୁର ଆଣିଲାଣି, ଶୁଣୁ, ରାକ୍ଷୀଟା ଖୋଲି ଦଉଛି, ବନ୍ଦ କରିଦଉଛି, ଶୁଣୁ, ଶୁଣୁ, କୁକୁର ପଳେଇ ଦେବେ କି ଶାଗ ମାମେ ସେଗୁଡ଼ା ମାମେ ପୁରା ତମ ପୁଅ ପାଇଁ ପୁରା ପୁଅ କହିଛି ଶାଗ ଖାଇବ। ମୁଁ ଏବେ ରେଡ଼ି ହେଇଯାଇଛି କି ଛୁଆ ଆସିବ, ତାକୁ ପିକଅପ୍ କରିବାକୁ ଯିବି। ଦେଖାଯିବ ଯିବ ପଛା। ଚାଲ ତୁ ଆଇଛୁ, ଚେକ ଚାଲ ଦେଖିନି ନା ଘର ଫଟୋ ଉଠୁ। ଚାଲ କରୋନା ଦିଆ ଦେଇ ହେଇଗଲା। ମୋ ବ୍ୟାଗ୍ରେ ଚେଞ୍ଜ କରେଇବୁ।